ବ୍ରହ୍ମଗିରି ଥାନା ବଡବନ୍ଧକେରା ଗ୍ରାମରେ ବୋମା ମାଡ଼ ଜଣେ ଆହତ ହୋଇଥିବା ସ୍ଥଳେ ଜଣେ ଗୁରୁତର ହୋଇଛନ୍ତି। ପୋଲିସ ସୂତ୍ରରୁ ଖବର ମିଳିଛି ଯେ ବ୍ରହ୍ମଗିରି ବଡବନ୍ଧକେରା ଗ୍ରାମରେ ଗତକାଲି ରାତ୍ର ପ୍ରାୟ 9ଟା ସମୟରେ ଜନ୍ତାଳୁ ଭୋଜି ଚାଲିଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଥିଲେ। କ୍ରମଶଃ ଏହା ହାତାହାତି ହେବାରୁ ବୋମା ବର୍ଷଣ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ବୋମା ମାଡ଼ରେ ଉକ୍ତ ଗ୍ରାମର ମନୋଜ ପାଣିଙ୍କ ବାମ ହାତ ଛିଣ୍ଡି ପଡ଼ିଥିଲା ଏବଂ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ସହ ତାଙ୍କୁ ଗୁରୁତର ଭାବେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସାମାନ୍ୟ ଆଘାତ ପାଇଥିବା ସେହି ଗ୍ରାମର ଭାଗିରଥୀ ପରିଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତେବେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଉକ୍ତ ଗ୍ରାମରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।